ଜାଢ୍ୟନ୍ଧକାରପହାಂ ହସ୍ତେ ସ୍ଫଟିକମାଲିକାଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦା ଶାରଦା। ବାଗ୍ବାଦିନୀ ମା ସରସ୍ୱତୀ, ସେ ପୁରୁଷ ନା ନାରୀ? ଆପଣ ଭାବନ୍ତୁନି ସେଇଟା ପଥର ବୋଲିକିରି। ସିଏ ଆମକୁ ସୁରକ୍ଷା ଦଉଛି। ଗାଁରେ ଗ୍ରାମ ଦେବତୀ ସେ ଗଛ ମୂଳ ହେଇଥାଉ, ନହେଲେ ପଥରଟିଏ ଥୁଆ ହେଇଥାଉ, ଯୁଆଡ଼କୁ ଯିବ ତାକୁ ମୁଣ୍ଡିଆ ମାରି କହିକି ଯିବ, ମା ପରିବାର ତତେ ଲାଗିଲା, ମୁଁ ଯାଉଛି। ଆଇଲେ ହାଜିରା ପକେଇବ। ଦେଖ, ଯୋଉ ଲୋକଟି ଏହା କରୁଥିବ ତା ପରିବାରରେ କେବେ ବିଶୃଙ୍ଖଳା ହବନି। ଆଉ ଯଦି କେହି ଲୋକ କାହାକୁ ଗୁଣି ଗାରୁଡ଼ି କରେ, ସେ ଗ୍ରାମ ଦେବତୀଙ୍କର ସୁନ୍ଦର ନେଇକିରି କରେ, ତାଙ୍କଠୁ ପରମିସନ ନେଇକିରି କରେ। ମୁଁ ଯାଉଛି ଅମକ ଲୋକର କ୍ଷତି କରିବି, ତୁ ମୋର କିଛି କରିବୁନି। ସେ ବିନା ପରମିସନରେ ତନ୍ତ୍ର ତନ୍ତ୍ରୀ କାମ ଦେବ ନାହିଁ। ତେଣୁ ସୁରକ୍ଷା ହେଲେ କିଏ? ମା। ଆମକୁ କିଏ ସୁରକ୍ଷା ଦଉଛନ୍ତି? ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚଚରା ଶୁଭ୍ର କେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା ଡଂ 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 ଡାକିନୀ ଡାକା କା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ବୋଲ ଦୁର୍ଗା ମୟା କି ଜୟ। ମା ଦୁର୍ଗା ଆମ ସୁରକ୍ଷା। ସୁରକ୍ଷା ଆସିଲେ ହୋମ ଡିପାର୍ଟମେଣ୍ଟ କିଏ, ନାରୀ ନା ପୁରୁଷ? ନାରୀ ଆସିଗଲେ। ତେଣୁ ସେ ଗ୍ରାମରେ ଗ୍ରାମ ଦେବତୀ ରୂପରେ ବିରାଜମାନ କରିଛନ୍ତି। ଗ୍ରାମ ଦେବତୀ କହିଲେ ମା ନା ଆଉ କ'ଣ? ଦୁର୍ଗା ଦେବୀ ସିଏ। ତେଣୁ ସୁରକ୍ଷା ଦାୟିତ୍ୱ ରହିଲେ ମା। ତାହେଲେ ଗଲା ଖାଦ୍ୟ ବିଭାଗ, ଗଲା ଅର୍ଥ ବିଭାଗ, ଗଲା ଶିକ୍ଷା ବିଭାଗ, ଗଲା ସୁରକ୍ଷା, ଗଲା ହୋମ ଡିପାର୍ଟମେଣ୍ଟ ଗଲା। ଏବେ ସ୍ୱାସ୍ଥ୍ୟ ବିଭାଗକୁ ଦେଖିବା। ଆମେ ଖାଲି ଖାଇଦେଲେ ହବ କି ଅର୍ଥ ଥିଲେ ହବ କି? ଯଦି ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, ସବୁ ବିଗିଡ଼ିଯିବ ନା। ତେଣୁ ସ୍ୱାସ୍ଥ୍ୟ ବିଭାଗକୁ କିଏ ଯିବେ? ମା। କେମିତି? ଯେତେ ଡାକ୍ତର ଅଛନ୍ତି ତାଙ୍କର ଇଷ୍ଟ ହେଉଛନ୍ତି କାଳୀ। ଆପଣ ଯଦି ସପ୍ତଶତୀ ଚଣ୍ଡୀ ପଢ଼ିବେ, ସେଥିରେ ମହାମାରୀ ନିବାରଣ ମନ୍ତ୍ର କୁହାଯାଇଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ମନ୍ତ୍ରଟିକି ଯଦି ଜଣେ ବାରମ୍ବାର ଜପ କରିବ, ତା ଘରେ ମହାମାରୀ ପ୍ରବେଶ କରିପାରିବ ନାହିଁ, ସେ ଗାଁରେ ମହାମାରୀ ପ୍ରବେଶ କରିପାରିବ ନାହିଁ। ତେଣୁ ମା କାଳୀ, କାଳୀ ପୂଜା କରାଯାଏ ସେଇଦିନ। ଗାଳି ସବୁ ପୂଜା କରନ୍ତି କାହିଁକି? ସୁରକ୍ଷା ପାଇଁ, ସେବା ପାଇଁ। ତେଣୁ ଏଇଥିରୁ ଆପଣ ବିଚାର କରନ୍ତୁ, ଖାଦ୍ୟ, ଅର୍ଥ, ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ଏସବୁ ମା ମାନେ କାହା ପାଖକୁ ଗଲା? ମହିଳା କୋଟାରେ ସବୁ ଚାଲିଗଲା। ଦେବତା ଭାବରେ ପୁରୁଷମାନଙ୍କ ଅପେକ୍ଷା, ଭାଇମାନଙ୍କ ଅପେକ୍ଷା ମା ମାନଙ୍କ ପାଖରେ ବେଶୀ ଭକ୍ତି ଥାଏ। ସେମାନେ ବହୁତ ଓଷା ବ୍ରତ କରନ୍ତି, ପୂଜା ପାଠ କରନ୍ତି। ତାଙ୍କର ସେଇ ଭକ୍ତି ବଳରେ ସ୍ୱାମୀକୁ ଶକ୍ତି ପ୍ରାପ୍ତ ହେଇଥାଏ, ପିଲାମାନଙ୍କର ଆୟୁଷ ବଢ଼େ, ପିଲାମାନେ ବୁଦ୍ଧିମାନ ହୁଅନ୍ତି। ଆଉ ଯଦି ଆମେ ଆଜି ଏକାଦଶୀ ବ୍ରତ କରିବା, ମନେ ମନେ ପାଞ୍ଚିଆ କାଲି ଦ୍ୱାଦଶୀ ସକାଳ କେଇଟାରୁ କରିବି, ସେ ବ୍ରତ ବ୍ରତ ହେଲା? କିଛି ଲୋକ କାର୍ତ୍ତିକ ମାସ ଯାକ ପାଳିଲେ, ଭୋର 4ଟାରୁ ଗାଧେଇ ଆ ବାରୁ 2ଟା ଫୁଲ ଛିଣ୍ଡା, ତା ବାରୁ ଛିଣ୍ଡା, ସକାଳୁ ଯାଇ ରାତି 4ଟାରୁ ହୁଳୁ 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 ପକେଇ, ହରିବୋଲ ପକେଇ, ଶିବ ମନ୍ଦିରରେ ପ୍ରବଳ ଭିଡ଼। କିନ୍ତୁ କ୍ୟାଲେଣ୍ଡର ଟେକି ମନ ଭାରି ଦୁଃଖ। କାହିଁକି? ଗୁରୁବାର ଦିନ ପଡ଼ିଗଲା ଛାଡ଼ ଖାଇ। ୟାକୁ ବ୍ରତ କହନ୍ତି? ଭାଇ, ମାସ ଯାକ ଦୌଡ଼ିଲ ଶିବ ମନ୍ଦିର, ଗୋଟିଏ ଦିନ ମୂର୍ଚ୍ଛି ପାଇଲନି, ସେଇଦିନ ଆରାମ କରିଦେଲ। ଏବେ ଆପଣମାନେ କରିନଥିବେ କ'ଣ? ସେଇ ଦିନଟା ନ ଖାଇଲେ ଜଣେ ମରିଯିବ ନା କ'ଣ? କିନ୍ତୁ ଗୋଟେ ଆସୁରିକ ପ୍ରବୃତ୍ତି। ଖାଦ୍ୟ ତିନି ପ୍ରକାର, ସାତ୍ବିକ, ରାଜସିକ, ତାମସିକ। ଏଇଠି ସେ କଥାଟା ପ୍ରସଙ୍ଗରେ ଅଛି, କାରଣ ଭକ୍ତି ତିନି ପ୍ରକାର ଆମେ କାଲି କହିଥିଲେ। ତ୍ରିଧାସା ଗୁଣ ଭେଦେନ ତୁରିଆ ନିର୍ଗୁଣମତା। ତିନି ପ୍ରକାର ଭକ୍ତି, ଗୋଟେ ତାମସିକ ଭକ୍ତି, ଗୋଟେ ରାଜସିକ ଭକ୍ତି, ଆଉ ଗୋଟେ ସାତ୍ବିକ ଭକ୍ତି। ତାମସିକ ଭକ୍ତି କାହାକୁ କହନ୍ତି? ସ୍କନ୍ଦ ପ୍ରାଣରେ କହୁଛନ୍ତି ଯେ ତାକୁ ହିଁ ତାମସିକ ଭକ୍ତି କହନ୍ତି। କାମ କ୍ରୋଧା ବିଭୂତାନାଂ ଦୃଷ୍ଟ୍ୱା ଦନ୍ୟନ ପଶ୍ୟତାଂ ଲବ୍ଧୟେ ଚ ବିଚାରାୟ ଭକ୍ତି ସାନୁପତାମସୀ। କହିଲେ, ଯେଉଁମାନେ କାମ କ୍ରୋଧାଦିର ବଶୀଭୂତ ହୋଇ କେବଳ ଦୋଷଯୁକ୍ତ ପଦାର୍ଥକୁ ଦେଖନ୍ତି, ସମସ୍ତଙ୍କର ଦୋଷ କ'ଣ, ସେମାନେ ହେଉଛନ୍ତି ତାମସିକ ଭକ୍ତ। କାହିଁକି? କିଛି ଲୋକ କେବଳ ଅନ୍ୟର ଦୋଷ ଦେଖିବାରେ ବ୍ୟସ୍ତ, ଅନ୍ୟର ଭଲ ତ ଦେଖୁନାହାନ୍ତି। କି ଅନ୍ୟ ସୁଦ୍ଧା ଠିକ କରୁଛି ତାକୁ ଦେଖିବାନି, ସେ ଗୋଟିଏ ଭୁଲ କଲା ସେଇଟାକୁ ଆଗ ହିଁ କହିବ। ଯେମିତି ଦୁଇ ପ୍ରକାର ମାଛି ଅଛନ୍ତି, ଗୋଟେ ଗିଣିଗିଣିଆ ମାଛି ଆଉ ଗୋଟେ ମହୁମାଛି। ଗିଣିଗିଣିଆ ମାଛି କୋଉଠି ବସେ ସେ କଥା ଆପଣ ଜାଣିଛନ୍ତି। ପଚାଶୁଣା ଜିନିଷ, ଦୁର୍ଗନ୍ଧ ଜିନିଷ, ବିଷ୍ଠା ମାନେ ଅପରିଷ୍କାର ଜିନିଷ ଉପରେ ବସେ। କିନ୍ତୁ ମହୁମାଛି ତା ତଣ୍ଟି ଚିପି ବସିଲେ ସେ ବସିବ ସେଠି, ସେ ଫୁଲରେ ବସିବ, ରସ ସଂଗ୍ରହ କରିବ, ମହୁ ସଂଗ୍ରହ କରିବ, ତାକୁ ନିଜେ ଖାଇବନି, ସାଇତି ରଖିବ। ସେ ମହୁ ପୁଣି ଅନ୍ୟମାନଙ୍କ କାମରେ ଲାଗିବ। ସେ ନ ଆସିଲେ ନା ଆମର ଯଜ୍ଞ ହେଉଛି, ନା ଆମ ଔଷଧ ତିଆରି ହେଉଛି, ନା ଛୋଟ ଛୁଆଙ୍କର ମଧୁପକ ସଂସ୍କାର ଗୋଟେ ଅଛି। ଛୋଟ ଛୁଆ ଜନ୍ମ ହେଲା ପରେ ତାଙ୍କ ପାଟିରେ ଟିକେ ମହୁ ଦିଆଯାଏ। କାହିଁକି? ଜୀବନ ଯାକ କେମିତି ସମସ୍ତଙ୍କୁ ମଧୁର କଥା ହିଁ କହିବ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା।